So C रे वर्तमान में स्टार्ट करिबा विद द मेन टेक्निकल वर्ड्स कॉन्स्टेंट्स एंड वेरिएबल्स. सो कॉन्स्टेंट इज एन एंटिटी विच डज नॉट चेंज ड्यूरिंग एग्जीक्यूशन ऑफ ए प्रोग्राम. टाइप ऑफ कॉन्स्टेंट्स आर इंटीजर कॉन्स्टेंट्स 1, 2, 3, 4, फ्लोटिंग कॉन्स्टेंट 12.1 एक्सेट्रा. वेर एज वेरिएबल इज एन एंटिटी विच चेंजेस ड्यूरिंग एग्जीक्यूशन ऑफ प्रोग्राम. ତ ଫାର୍ଷ୍ଟ ଆମେ ଏଇ ଦୁଇଟାର ଡିଫରେନ୍ସଟା କମନ୍ ଲାଙ୍ଗୁଏଜରେ ଆମେ ଜାଣିଯିବା. ଦେଖନ୍ତୁ କନଷ୍ଟାଣ୍ଟ କ'ଣ, ଭେରିଏବଲ୍ କ'ଣ. ଓକେ, ସପୋଜ୍ ମୁଁ ଆପଣଙ୍କୁ ଆପଣଙ୍କର ନାଁଟା ପଚାରିବି, ଲାଇକ୍ ହ୍ୱାଟ୍ ଇଜ୍ ୟୋର୍ ନେମ୍, ତାହେଲେ ଆପଣ କ'ଣ କହିବେ? ଆପଣଙ୍କର ଯାହା ନାଁ ହେଇଥିବ ଆପଣ ସେଇଟା କହିବେ. ସପୋଜ୍ ଆପଣଙ୍କ ନାଁ ହେଉଛି ମୋହନ, ଆପଣ ମୋହନ କହିବେ. ଯଦି ଆପଣଙ୍କ ନାଁ ହେଉଛି ପ୍ରଦୀପ, ଆପଣ ପ୍ରଦୀପ କହିବେ. ତ ଆପଣଙ୍କର ଯାହା ନାଁ ଥିବ ଆପଣ ଆପଣଙ୍କର ସେଇ ନାଁଟା କହିବେ. ତା'ମାନେ କ'ଣ, ଆପଣଙ୍କର ନାଁ ହେଉଛି କନଷ୍ଟାଣ୍ଟ. ଓକେ, ସୋ ତାପରେ ରହୁଛି ଭେରିଏବଲ୍ସ. ଭେରିଏବଲ୍ସଟା କ'ଣ, ଭେରିଏବଲ୍ ମୁଁ ଯଦି ଆପଣଙ୍କୁ ଆଜି ପଚାରିବି ଆପଣ ଆଜି କ'ଣ ପିନ୍ଧିଛନ୍ତି, ସପୋଜ୍ ଆପଣ କହିପାରିବେ ମୁଁ ଆଜି ସର୍ଟ ପିନ୍ଧିଛି. ଓକେ, ତ କାଲି ମୁଁ ଯଦି ଆପଣଙ୍କୁ ସେମ୍ କ୍ୱେଶ୍ଚିନ୍ ଆଉ ଥରେ ରିପିଟ୍ କରିକି ପଚାରିବି ଆପଣ ଆଜି କ'ଣ ପିନ୍ଧିଛନ୍ତି, ତାହେଲେ ଆପଣ କହିପାରିବେ ମୁଁ ଟି ସାର୍ଟ ପିନ୍ଧିଛି. ତ କାଲି ଯଦି ମୁଁ ଆପଣଙ୍କୁ ଆଉ ଥରେ ପଚାରିବି ଆପଣ କ'ଣ ପିନ୍ଧିଛନ୍ତି, ଆପଣ କହିପାରିବେ ମୁଁ ବାନିୟନ ପିନ୍ଧିଛି. ତ କ୍ୱେଶ୍ଚିନ୍ ହିସାବରେ ଆପଣଙ୍କର ଆନ୍ସର୍ ଦେଖନ୍ତୁ ବାରମ୍ବାର ଚେଞ୍ଜ ହେଉଛି. ସୋ ଆପଣଙ୍କର ଆନ୍ସର୍ ବାରମ୍ବାର ଚେଞ୍ଜ ହେଉଛି ମାନେ ଦ୍ୟାଟ୍ ଇଜ୍ କଲ୍ଡ ଏ ଭେରିଏବଲ୍. ସୋ ଦ୍ୟାଟ୍ ଇଜ୍ କଲ୍ଡ ଏ ଭେରିଏବଲ୍. ସୋ ଯେଉଁଟା ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ଟା ବାରମ୍ବାର ଚେଞ୍ଜ ହୁଏ, ସୋ ସେଇଟାକୁ ଆପଣ କହିପାରିବେ ଦ୍ୟାଟ୍ ଇଜ୍ ଏ ଭେରିଏବଲ୍. ଆଉ ଯେଉଁ ଆନ୍ସର୍ଟା ସବୁବେଳେ କନଷ୍ଟାଣ୍ଟ ରୁହେ ସେଇଟା ହେଉଛି ଆପଣଙ୍କର କନଷ୍ଟାଣ୍ଟ. ଫର୍ ଏକ୍ଜାମ୍ପଲ୍ ଆମେ ବିଭିନ୍ନ ପ୍ରକାରର ଏକ୍ଜାମ୍ପଲ୍ ନେଇପାରିବା. ଭାବନ୍ତୁ ଆପଣ ଗୋଟେ ଫିଲ୍ମ ହଲ୍କୁ ଯାଉଛନ୍ତି ଗୋଟେ ଫିଲ୍ମ ଦେଖିବା ପାଇଁ. ତ ସେଇଠି ଆପଣଙ୍କୁ ଟିକେଟ୍ ନମ୍ବର ଦିଆଗଲା A5. ସୋ ବର୍ତ୍ତମାନ ଆଜିକା ଡେଟ୍ରେ ଭାବନ୍ତୁ 3ଟାରୁ 6ଟା ଶୋରେ A5 ସିଟ୍ରେ ଆପଣ ଯାଇକି ବସିବେ. ଓକେ, ତ ସେଇଭଳିଆ କାଲି ଯଦି ନେକ୍ସଟ ଡେ ଆପଣଙ୍କର ପୁଣି ସେ ଟିକେଟ୍ଟା ଦିଆଯିବ ତ ସେଇ ଟିକେଟ୍ ନମ୍ବରରେ ଆପଣ ବସିବେନି, ସେଇଠି ଆଉ କିଏ ଯାଇକି ବସିବ. ସୋ ତା'ମାନେ କ'ଣ, ସେଇ ସିଟ୍ ହେଉଛି ଭେରିଏବଲ୍. ସୋ ସେଇ ସିଟ୍ରେ କେଉଁ ଟାଇମ୍ରେ କିଏ ବସିବ ସେଇଟା ସିଚୁଏସନ୍ ଅନୁସାରେ ଚେଞ୍ଜ ହେବ. ସୋ ଦ୍ୟାଟ୍ ଇଜ୍ କଲ୍ଡ ଏ ଭେରିଏବଲ୍. ସୋ କନଷ୍ଟାଣ୍ଟ ମାନେ ଯେଉଁଟା ସବୁବେଳେ ଫିକ୍ସ ରହିବ ସେଇଟା ହେଉଛି କନଷ୍ଟାଣ୍ଟ, ଆଉ ଯେଉଁଟା ବାରମ୍ବାର ଚେଞ୍ଜ ହେଉଥିବ ଦ୍ୟାଟ୍ ଇଜ୍ କଲ୍ଡ ଏ ଭେରିଏବଲ୍.